ଜୟ ସିଆରାମ। ଜାନକୀ ଭକ୍ତି ପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନେ 2 ଦିନ ହେବ ଭିଡ଼ିଓ ଲୋଡ଼ କରିପାରିନଥିଲି, କାରଣ ମୋର ବ୍ୟକ୍ତିଗତ ଟିକେ କାମ ଥିଲା। କାମ କ'ଣ, ମାଆଙ୍କର 4-5 ଦିନ ଖଣ୍ଡେ ଦେହ ଖରାପ ହେଇଯାଇଥିଲା, ତ ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆପଣମାନେ ରାଗି ଯାଇଥିବେ। ତ ଆଜି କତରୁ ଠିକ୍ ଟାଇମ୍ରେ ଅପଲୋଡ଼ ହେବ ଭିଡ଼ିଓ। ଯେଉଁ 6ଟାରେ ହେଉଥିଲା ସେଇ 6ଟାରେ ହେବ। ଆଜି ଆମେ ଜାଣିବା ଆଜ୍ଞା, ମଣିଷ ଜୀବନ କାହିଁକି ଦୁର୍ଲଭ ଜୀବନ। ଦୁର୍ଲଭ କ'ଣ ଆଜ୍ଞା? ଭଲ ଜୀବନ। କାରଣ ଜୀବଜନ୍ତୁ ଯେତିକି ଅଛନ୍ତି, ସବୁଠାରୁ ମଣିଷ ଆଜ୍ଞା ହେଲା ଶ୍ରେଷ୍ଠ ପ୍ରାଣୀ। କାହିଁକି କହିଲେ, ମଣିଷର ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି। ସେଇଥିପାଇଁ ମଣିଷ ଶ୍ରେଷ୍ଠ ପ୍ରାଣୀ ଏବଂ ମଣିଷ ଜୀବନ ଦୁର୍ଲଭ ଜୀବନ ବୋଲି କୁହାଯାଇଛି। ମଣିଷ ଜୀବନ ଯେତେବେଳେ ଦୁର୍ଲଭ ଜୀବନ, ତାହେଲେ ଆପଣ ଦୁର୍ଲଭ ଜୀବନର କ'ଣ କରୁଛନ୍ତି? କ'ଣ କେବେ ନିଜକୁ ପଚାରିଛନ୍ତି? ସଂସାର ଭିତରକୁ ଆସିଛନ୍ତି, ସଂସାର ଜଞ୍ଜାଳରେ ବାନ୍ଧି ହେଇଛନ୍ତି। ସଂସାର ଜଞ୍ଜାଳରେ ବାନ୍ଧି ହେବା ଅଧିକ ହେଇଯାଉଛି, ଭଗବାନଙ୍କୁ ସ୍ମରଣ କରିବା କମ୍ ହେଉଛି। ମୋହରେ ବାନ୍ଧି ହେଉଛନ୍ତି, ସ୍ୱାର୍ଥରେ ବାନ୍ଧି ହେଉଛନ୍ତି। ସଦାବେଳେ ଖାଲି କହୁଛନ୍ତି ମୁଁ ମୋର, କେହି ନୁହଁ ଆଜ୍ଞା କାହାର, ମିଛ ମାୟା ସଂସାର। ଆପଣ ମରିଗଲା ପରେ ଆପଣ ସ୍ତ୍ରୀ କେତେଦିନ କାନ୍ଦିବ? 11 ଦିନ କିମ୍ବା 21 ଦିନ। 21 ଦିନ ପରେ କ'ଣ କହିବ? ହଁ, ସିଏ ତ ଗଲା ଗଲା ତାର ଗଲା, ଆଉ ତାକୁ ଝୁରିକି ଆଉ ମନ କ'ଣ ପାଇଁ ଦୁଃଖ? ମୁଁ ପୁଣି ମୋ ସଂସାର ବଞ୍ଚେଇବି ନା, ଆଉ ତାକୁ ଝୁରି ଝୁରି ମୁଁ ମରିଯିବି, ମୋ ପିଲା ଛୁଆ ଭାସିଯିବ। ଏଇଟା ଆଜ୍ଞା ମୋହ। ଦୁର୍ଲଭ ଜନ୍ମ ଆପଣ ପାଇଛନ୍ତି, ମଣିଷ ଜୀବନ ଦୁର୍ଲଭ ଜୀବନ, ଆଉ ଆପଣ ମୋହ ଭିତରେ ବାନ୍ଧିକି ରହୁଛନ୍ତି। ଇଏ ଗୋଟେ ଗଲା। ଆଉ ସଦାବେଳେ ମୁଁ ଖାଇମି, ମୁଁ ବଞ୍ଚିମି, ଆଉ ସମସ୍ତେ ମରନ୍ତୁ। କୁହନ୍ତିନି କି, ଆପେ ବଞ୍ଚିନେ ବାପର ନା ଦୁନିଆ ଯାଉ ଭାଡ଼ ମେ। ତାହେଲେ ଆପଣ ଜୀବନ କି ଦୁର୍ଲଭ ଜୀବନ? ତାହେଲେ ଆପଣ ତ ପଶୁ ସହିତ ସମାନ ହେଇଗଲେ। କାରଣ ଆପଣ ଦେଖୁଥିବେ, ଆପଣ ଯେତେବେଳେ କୁକୁରକୁ ଖାଇବା ପାଇଁ ଦେବେ, 2ଟା କୁକୁର ଥିନେ ସିଏ ଆଉ ଜଣକୁ ଖୁଆଇ ଦେବନି। କ'ଣ ପାଇଁ କହିଲେ, ସିଏ ଚାହେଁ ମୁଁ ଏକା ଖାଏ, ମୁଁ ଏକା ବଞ୍ଚେ, ଯାହା କରେ ମୁଁ ଏକା କରେ, ଇଏ ନ କରୁ, ଇଏ ଉପାସ ରହୁ। ତ ଆମ ମଣିଷ, କଳିଯୁଗର ମଣିଷମାନଙ୍କର ମନୋଭାବନା ଆଜ୍ଞା ଏମିତି ହେଇଯାଇଛି। ଜଣେ ହଇରାଣ ହେଉଛି ତ ହଇରାଣ ହଉ, ମୁଁ ତା ହଇରାଣର ତା ଦୁଃଖର ମୁଁ ଖୁସି ଆନନ୍ଦ ନେମି, ହସିମି। ହସ ନ ମଣିଥିଲେ ନାକର କାଠି ପୁରେଇକି ଆଜ୍ଞା ହସିମି। କାରଣ ହେଂସବାଣୀ ଆଜ୍ଞା ନଉଟାଣି। ଆପଣ ଯଦି କାହାକୁ ନିନ୍ଦା କରିଥିବେ କିମ୍ବା ଅପମାନ କରିଥିବେ, ସେଟା ଆପଣଙ୍କ ଉପରୁ ଲଉଟିବ, ଏଟାକୁ କେହି ରଖିପାରିବେନି। ମଣିଷ ଜୀବନ ଦୁର୍ଲଭ ଜୀବନ କ'ଣ ପାଇଁ? ଭଗବାନ ଆପଣଙ୍କୁ ସଂସାରକୁ ଛାଡ଼ିଲେ, ଆପଣ ସଂସାର କଲେ, ପିଲା ଛୁଆ କଲେ, ତା ଭିତରେ ଆପଣ ଯଦି 500 ଟଙ୍କା ଇନକମ୍ କଲେ, 500 ଟଙ୍କାରୁ 400 ଟଙ୍କା ସଂସାର ପିଛା ଲଗାଇବେ, ଆଉ 100 ଟଙ୍କା ସାଧୁ ସନ୍ଥଙ୍କ ସେବାରେ, ଏବଂ କେଉଁଠି ଭଣ୍ଡାରା ହେଉଛି, କେଉଁଠି ଭଗବାନଙ୍କର କର୍ମ ହେଉଛି କିମ୍ବା ଯଜ୍ଞ ହେଉଛି, ଆପଣ ସେଇ ଜାଗାର ସେ ପଇସାଟାକୁ ଦାନ କରିବେ, ଯାହାଫଳରେ ଆପଣ ପରିଶ୍ରମର ମୂଲ୍ୟ ରହିବ। ଆପଣ 500 ଟଙ୍କା ଆଣିଲା ବେଳକୁ ଟଙ୍କାଟେ ଖର୍ଚ୍ଚ ହେଲେ, ହେ ଭଗବାନ, ଆଜି ଟଙ୍କାଟେ ଖର୍ଚ୍ଚ ହେଲା ଅଯଥାରେ, ମୁଁ କାହା କତିରୁ ଗୋଟେ ମାଗଣା ଖାଦ୍ୟ ଥିନେ ହେଇଥାନ୍ତା। ଏମିତି କରିବେ, ଆପଣ ଦୁର୍ଲଭ ଜୀବନ ପାଇକି ପଶୁ ଭଳିଆ ବଞ୍ଚୁଛନ୍ତି, ପଶୁ ଭଳିଆ ଖାଉଛନ୍ତି, ପଶୁ ଭଳିଆ ମଣିଷକୁ ବ୍ୟବହାର କରୁଛନ୍ତି। ତାହେଲେ ଆପଣ କୁଆଡ଼େ ଯିବେ? ଜନ୍ମଟା ଏଇଠି ପାଇବେ। ଜନ୍ମଟା ଏଇଠି ତ ପାଇଛନ୍ତି ନା, ସରି ପାଇଛନ୍ତି, ତ ଆପଣ ନର୍କକୁ ହିଁ ଯିବେ। କାରଣ ଆପଣ ତ କିଛି ଦାନ ଧ୍ୟାନ ପୁଣ୍ୟ ସେବା କିଛି କରିନାହାନ୍ତି, କେଉଁଠି ଯିବେ? ଏ ମଣିଷ ଜୀବନ ଦୁର୍ଲଭ ଜୀବନ ଲାଭ କ'ଣ ଆପଣ ପାଇକି? ଆପଣ କୁକୁର ସହିତ ସମାନ ରହିଲେ। ଜୟ ସିଆରାମ।